2001 ରୁ ଇଏ ଗୋଟେ ୟୁନିକ୍ ସକ୍ସେସ୍। ଇଏ ମିଶନ ଶକ୍ତି ଯେଉଁଟା ଓଡ଼ିଶାରେ ନବୀନ ବାବୁ ଆରମ୍ଭ କରିଥିଲେ 2001 ମସିହାରୁ, ୟାର ମୁଁ ଭାବୁଛି ଭାରତବର୍ଷରେ କେଉଁ ଷ୍ଟେଟ୍ରେ ୟାର ପ୍ୟାରାଲେଲ୍ ନାହିଁ। ଏମିତି ୟୁନିକ୍ ସକ୍ସେସ୍ ଯେଉଁଥିରେ କି 85 ଲକ୍ଷ ଆମର ମାଆ ମାଉସୀ ଭଉଣୀମାନେ ଆମର ଉପକୃତ ହୋଇଛନ୍ତି, 6 ଲକ୍ଷ ହାରାହାରି ସେଲ୍ଫ ହେଲ୍ପ ଗ୍ରୁପ୍ ଏଥିରେ ଉପକୃତ ହୋଇଛନ୍ତି। ମୁଁ ଭାବୁଛି ଭାରତବର୍ଷ ଛାଡ଼ି ଦିଅନ୍ତୁ, ସାରା ପୃଥିବୀରେ କେଉଁଠି ମହିଳାମାନଙ୍କର ଏ ସ୍ତରରେ ସଶକ୍ତିକରଣ କରାହେଇନି। ଏବଂ ଆପଣ ଦେଖୁଛନ୍ତି ଯାହା ଉତ୍ସାହ ଉନ୍ମାଦ ତାଙ୍କ ଭିତରେ, କାହିଁକିନା ମହିଳାମାନେ ନିଜେ ଯେତେବେଳେ ଶକ୍ତିଶାଳୀ ହେବେ, ପିଲାଙ୍କୁ ଶକ୍ତିଶାଳୀ କରିବେ, ପରିବାରକୁ ଶକ୍ତିଶାଳୀ କରିବେ, ସମାଜକୁ ଶକ୍ତିଶାଳୀ କରିବେ। ଇଏ ହେଲା ସବୁଠୁ ବଡ଼ ସମାଜର କାଏଦା। ତେଣୁ ଏଇଟା ନବୀନ ବାବୁ ବହୁତ ଆଗରୁ ବିଚାର କରିକିରି କରିଛନ୍ତି। ଏବଂ ଏ ମହିଳାମାନେ ଜାଣିଛନ୍ତି ନବୀନ ବାବୁଙ୍କର ନିଜର ପରିବାର ନାହିଁ, ଏଇମାନେ ତାଙ୍କର ପରିବାର, ଦିନ ରାତି ତାଙ୍କ ସେବାରେ ସେ ଲାଗିଛନ୍ତି। ସେ ତ ନାନା ପ୍ରକାର ପ୍ରୋଗ୍ରାମ୍ସ ଅଛି, ସେ ସବୁ ପ୍ରୋଗ୍ରାମ୍ କୋଏଲେସ୍ କରିକିରି ଗୋଟେ ମେଜର ତାଙ୍କର ଇନିସିଏଟିଭ୍ ତାଙ୍କ ପାଇଁ। ତେଣୁ ଛୋଟ ଛୋଟ ପ୍ରୋଗ୍ରାମ୍ ସେମିତି ମାନେ ଷ୍ଟେପ୍ସ, ଦିଜ୍ ଆର୍ ଅଲ୍ ଭେରିୟସ୍ ଷ୍ଟେପ୍ସ, 1, 2, 3, 4, 5, 6 ଏ ତ ଷ୍ଟେପ୍ସ ଚାଲିବ। ସେ ଆପଣ ଦେଖିବେ ଆଜି ସବୁ ଦେଖନ୍ତୁ ଶୁଣନ୍ତୁ ଆଜ୍ଞା, ଆଇସୋଲେଟେଡ୍ ଇନ୍ସିଡେଣ୍ଟ ଗୋଟେ ଦୁଇଟା ଯଦି ଆପଣ ହାଇଲାଇଟ୍ କରିବେ, 85 ଲକ୍ଷ ମହିଳା ଯେଉଁଠି ଉପକୃତ ହୋଇଛନ୍ତି, ଯେଉଁ 2 ଜଣ, 3 ଜଣ, 4 ଜଣ ଯେଉଁ ଇନ୍ସିଡେଣ୍ଟ ହେଇଛି, ଅତ୍ୟନ୍ତ ଦୁଃଖର ଇନ୍ସିଡେଣ୍ଟ, ନୋ ଡାଉଟ୍ ଅବାଉଟ୍ ଇଟ୍। ଇନ୍ସିଡେଣ୍ଟ ଶୁଡ୍ ବି ଜିରୋ, ଓଡ଼ିଶା ଶୁଡ୍ ବି ଇନ୍ସିଡେଣ୍ଟ ଫ୍ରି। କିନ୍ତୁ ସମାଜରେ କେତେ ବିକୃତି ଅଛି, ସିଏ ବିକୃତିକୁ ଦୂରୀଭୂତ କରିବା ପାଇଁ ସିଏ ହେଲା ଆମର ଡ୍ୟୁଟି, ସିଏ ହେଲା ଜୁଡ଼ିସିଆଲ ସିଷ୍ଟମ୍ର ଡ୍ୟୁଟି। ଜୁଡ଼ିସିଆଲ ସିଷ୍ଟମ୍କୁ ଆମକୁ ମଜବୁତ କରିବାକୁ ହେବ, ତାକି ଯେଉଁମାନେ କଲ୍ପିଟ୍ ଅଛନ୍ତି ସେମାନେ ଏସ୍କେପ୍ ନ କରନ୍ତୁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ମୁଁ ଶୁଣିଲି କ'ଣ ଚାଲିଛି, ଗୋଟେ ସର୍ଭେ ଚାଲିଛି। ସେ ଯଦି ବିଚାର କରିବେ ଯେ ପୁରୀ ତାଙ୍କ ପାଇଁ ସେଫ୍ ସିଟ୍, ସର୍ଭେ ପରେ ଆସନ୍ତୁ, ଆମେ ତାଙ୍କୁ ସ୍ୱାଗତ କରିବୁ, ପୁରୀରୁ ଲଢ଼ିବୁ, ଆପଣମାନେ ଦେଖିବେ। କିନ୍ତୁ ଯଦି ସିଏ ଭାବିବେ ଯେ ପୁରୀ ସେଫ୍ ସିଟ୍ ନୁହଁ, ଆଉ ତାହେଲେ କିଏ ତାଙ୍କ ପରେ ଲଢ଼ିବ ବୁଝିପାରୁନି ମୁଁ। ଶୁଣନ୍ତୁ ଆଜ୍ଞା, ପୁରୀ ହେଲା ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗ। ପୁରୀ ପାର୍ଲିମେଣ୍ଟ ନିର୍ବାଚନ ମଣ୍ଡଳୀରେ 7 ରୁ 6 BJD MLA ଏବଂ 7th MLA ଆମର ହାରିଛନ୍ତି 500 ଭୋଟ୍ରେ। ତେଣୁ 7 ରୁ 7 କହିଲେ ଇଏ ଅତ୍ୟୁକ୍ତି ହେବ ନାହିଁ। ପୁରୀ ଗୋଟେ ଓଡ଼ିଶାରେ ଜଗନ୍ନାଥଙ୍କର, ପ୍ରଭୁ ମହାପ୍ରଭୁଙ୍କର ଯାହା ନବୀନ ବାବୁଙ୍କ ଉପରେ ଆଶୀର୍ବାଦ, ନହେଲେ 4-4 ଥର କେହି ମୁଖ୍ୟମନ୍ତ୍ରୀ ହୁଅନ୍ତୁନି, ତାଙ୍କର ବିଶେଷ ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କ ଉପରେ, ପୁରୀ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶୀର୍ବାଦ। ତେଣୁ ଏଠୁ ଯିଏ ଲଢ଼ିବାକୁ ଚାହିଁବେ ସିଏ ଭଲକରି ଭାବି ଚିନ୍ତିକି ଲଢ଼ିବା ଉଚିତ।